ବଢିଲା ପାଣି ବୁଡିଲା ପୋଲ, ଲଗାଣ ବର୍ଷାରେ ଯୋଗାଯୋଗ ହେଲା ବିଚ୍ଛିନ୍ନ। ମାଲକାନଗିରି ଠାରୁ ମୋଟୋ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଲଗାଣ ବର୍ଷା ଦୁଇ ଦିନ ଧରି ଲାଗି ରହିଥିବା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଥିବା ପୋଲ ଗୁଡିକର 4 ଫୁଟରୁ 5 ଫୁଟ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଯେଭଳିକି କାଲିମେଳା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଶୁକ୍ରବାର ଦିନ ବେଳା କାଳିମେଳା ଅଞ୍ଚଳରେ 80 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ରାତିଠାରୁ ଏହି ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା ହେଉଥିବାରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏହି ଲଗାଣ ବର୍ଷା ଯୋଗୁଁ 326 ଜାତୀୟ ରାଜପଥ 3 ସ୍ଥାନରେ ଥିବା ତଳୁଆ ପୋଲଗୁଡ଼ିକ ବୁଡ଼ି ଯାଇଛି। ପ୍ରଥମ ଦିନ 3 ସମୟରେ MP 96 ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଏହା ଧୀରେ ଧୀରେ ବଢ଼ିବା ସହିତ ସନ୍ଧ୍ୟା ସୁଦ୍ଧା 4 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ଜଣାପଡ଼ିଥିଲା ଏହାପରେ ପେଟରୁ କନ୍ୟାଶ୍ରମ MP 90 ଓ କାରୁଗଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଏହିସବୁ ପୋଲ ଉପରେ ପ୍ରାୟ 5 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ଯାତାୟତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ମୋ ନାଁ ଗୋପାଳ ଡାଲି, MP 96। ଆମ ବ୍ରିଜର ପ୍ରତି ବର୍ଷ ବର୍ଷ ଏମିତି ହଇରାଣ ହେଉଛୁ ଆମେ। ଏବେ ଆଜି ଭାସ୍ତୁ ଯିବା ପାଇଁ ଆମର ପୁରା ବ୍ରିଜ ପାଣିରେ ବୁଡ଼ି ଯାଇଛି, ଏବଂ ଆମର ଗୋଟିଏ ରିକ୍ୱେଷ୍ଟ ଯେ ଆମର ବ୍ରିଜର କାମ ଶୀଘ୍ର ଶୀଘ୍ର ଯେମିତି ହେଉ ସେମିତି ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ମୁଁ ରାଜେଶ ଦାସ, ବର୍ତ୍ତମାନ MP 96 ପୋଲ ଉପରେ ଛିଡ଼ା ହେଇଛି। ତ ଏଇ ବ୍ରିଜଟା 2 ଦିନ ହେଲା ବୁଡ଼ି ଯାଇଛି, ହେଲେ ଆମର ଯିବା ଆସିବା ପାଇଁ ଯାତାୟତ ଅସୁବିଧା ହେଉଛି। ମେଡ଼ିକାଲ ଯିବା ପାଇଁ କି କେଉଁଠି ଯିବା ପାଇଁ ଅସୁବିଧା ହେଉଛି ଯିବା ଆସିବା ପାଇଁ। ହେଲେ ଏଠି ବ୍ରିଜ ଗୋଟେ କାମ ଚାଲୁଛି, 1.5 ବର୍ଷ ହେଇଗଲାଣି, ବହୁତ ସ୍ଲୋ ଗତିରେ ଚାଲୁଛି। ଟିକେ ବି 1.5 ବର୍ଷ ତ 6 ମାସ ବନ୍ଦ ହେଇ ରହିଛି, କାମ ଚାଲୁନି ବୋଲି ଫୋନ୍ କରିଛି, ଯେମିତି ବ୍ରିଜଟା ଜଲ୍ଦି ହେଲେ ଆମର ଯିବା ଆସିବା ଅସୁବିଧା ହେବ। ଫଳରେ ମାଲକାନଗିରି ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ମଧ୍ୟ ହୋଇଯାଇଥିଲା। ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଥିବାକୁ ଦେଖିବାକୁ ମିଳିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଅଲର୍ଟ 24x7।